ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଏର୍ଣ୍ଣିଂ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ ଏମିତି ଲାଟେଷ୍ଟ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ଆମ ସମସ୍ତଙ୍କ ଜୀବନରେ ବେଳେବେଳେ କିଛି ଏମିତି କାମ ନ କରିପାରିବାର ଅବଶୋଷ ମରିବା ପର୍ଯ୍ୟନ୍ତ ରହିଥାଏ। ସେମିତି ଗୋଟେ ଘଟଣା ଘଟିଛି ମଧ୍ୟପ୍ରଦେଶର ଇନ୍ଦିରାଠାରେ। 42 ବର୍ଷର ଅଞ୍ଜନା ସବୁବେଳେ ଡିପ୍ରେସନରେ ରହୁଥିଲେ, କାହିଁକି ନା ତାଙ୍କ ସ୍ୱାମୀ ଦୀପକଙ୍କ ସହ ତାଙ୍କର ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଦୀପକ ସେ ସହରର କମିଶନର ଜିସଟି ଥିଲେ। ଏମିତି ଦିନେ ଝଗଡ଼ା ହେଲା ପରେ ଦୀପକ ତାଙ୍କ ଡ୍ୟୁଟିରେ ଚାଲିଗଲେ ଆଉ ଘରେ ତାଙ୍କର 12 ବର୍ଷର ପୁଅ ଶିବମ ଆଉ ମା ଅଞ୍ଜନା ଥିଲେ। ଶିବମ ନିଜ ରୁମରେ ପବଜି ଖେଳୁଥିଲା ଆଉ ସେପଟେ ଅଞ୍ଜନା ତାଙ୍କ ରୁମରେ ଏକୁଟିଆ ଥିଲେ, ଯାହାଦ୍ୱାରା କି ତାଙ୍କ ମାଇଣ୍ଡକୁ ବହୁତ କିଛି ଖରାପ କଥା ଆସୁଥିଲା। ସେ ଭାବିଲେ ତାଙ୍କ ପାଇଁ ଘରେ ସବୁବେଳେ ଝଗଡ଼ା ହେଉଛି, ତେଣୁ ସେ ମରିଗଲେ ସବୁ ଠିକ୍ ହେଇଯିବ। ଏଇଆ ଭାବି ସେ ସ୍ୱାମୀ ଦୀପକଙ୍କୁ ଫୋନ କରି କହିଲେ, ମୁଁ ମରିଗଲେ ସବୁ ଠିକ୍ ହେଇଯିବ, ତେଣୁ ମୁଁ ମରିବାକୁ ଯାଉଛି। ଏତକ କହି ସେ ସଙ୍ଗେ ସଙ୍ଗେ ଫୋନ କାଟିଦେଲେ। ଦୀପକ ଏଇ କଥା ଶୁଣି ବ୍ୟସ୍ତ ହୋଇଗଲେ ଆଉ ସଙ୍ଗେ ସଙ୍ଗେ ଶିବମକୁ ଫୋନ କଲେ। ହେଲେ ଶିବମ କଲ୍ କାଟି ଦେଉଥିଲା, କାହିଁକି ନା ଖେଳ ମଝିରେ ଫୋନ କଲ୍ ବାଧକ ସାଜୁଥିଲା। ଦୀପକ ପୁଣି ଫୋନ କଲେ, ହେଲେ ମଧ୍ୟ ଶିବମ ଦୁଇଥର ଯାକ ତାଙ୍କ ଫୋନ କାଟିଦେଲା। ସେ ଭାବିଲା ଯେ ବାପା ଏମିତି ହିଁ ଫୋନ କରୁଛନ୍ତି। କିଛି ସମୟ ପରେ ଦୀପକ ଘରେ ପହଞ୍ଚି ସିଧା ଅଞ୍ଜନାଙ୍କ ରୁମକୁ ଗଲେ, ଯୋଉଠି ଅଞ୍ଜନା ଫ୍ୟାନରେ ଲଟକି ସାରିଥିଲେ ଏବଂ ଅଞ୍ଜନାଙ୍କ ଫୋନ ବନ୍ଦ ଥିଲା। ମରିବା ପୂର୍ବରୁ ଅଞ୍ଜନା ଟେବୁଲ ଉପରେ ଗୋଟେ ସୁଇସାଇଡ୍ ନୋଟ୍ ରଖିଦେଇଥିଲେ, ଯୋଉଥିରେ ଲେଖା ହେଇଥିଲା କି ମୁଁ ମୋ ନିଜ ଇଚ୍ଛାରେ ସୁଇସାଇଡ୍ କରୁଛି, ସେଥିପାଇଁ କାହାକୁ ଦୋଷ ଦେବା ଆବଶ୍ୟକ ନାହିଁ। ବର୍ତ୍ତମାନ 12 ବର୍ଷର ଛୁଆ ଶିବମକୁ ଦୋଷୀ ବୋଲି ମନାଯାଇ ପାରିବ ନାହିଁ, କିନ୍ତୁ ଜୀବନ ସାରା ସିଏ ଏଇ କଥାକୁ ନେଇ ବଞ୍ଚିବ କି କାଶ ମୁଁ ସେତେବେଳେ ବାପାଙ୍କ କଲ୍ ରିସିଭ୍ କରିଦେଇଥାନ୍ତି ତ ଆଜି ମୋ ମା ମୋ ପାଖରେ ଥାନ୍ତା। ପରେ ଶିବମ ଏହା ମଧ୍ୟ କହିଲା ଯେ ତା ମା ପାଖକୁ ଆସି ତାକୁ ସ୍ନେହରେ ଚୁମା ଦେଇ ପୁଣି ଉପର ରୁମକୁ ଚାଲିଗଲେ। ଏବେ ଶିବମ ସେଇ ଶେଷ ସ୍ମୃତିକୁ ନେଇ ବହୁତ ଦୁଃଖିତ ଅଛି। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଯୋଉ ବି କାମରେ ଥାଆନ୍ତୁ ନା କାହିଁକି, କାହାର କଲ୍ କିମ୍ବା ମେସେଜକୁ କେବେ ଇଗ୍ନୋର କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଲାଗୁଛି ଆପଣ ଏଇ ଭିଡ଼ିଓରୁ କିଛି ଭଲ ମେସେଜ ପାଇଲେ, ତ ଭିଡ଼ିଓକୁ ସମସ୍ତଙ୍କ ସହ ସେୟାର କରନ୍ତୁ। ଏଇ ଭିଡ଼ିଓରେ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।